ଜୟ ଶିବ ଶମ୍ଭୁ। ଆପଣଙ୍କର ଛୁଆର ବେମାର କିମ୍ବା ଚନ୍ଦ୍ର ଇଷ୍ଟ ଭାବିଲେ, ଥଣ୍ଡା, ଜ୍ୱର, ଏମିତି ବି ବାରମ୍ବାର ବେମାର ଲାଗି ରହୁଛି, ଜାଣିବେ ଯେ ଛୁଆର ଚନ୍ଦ୍ରଇଷ୍ଟ ଅଛି। ଚନ୍ଦ୍ରଇଷ୍ଟ କହିବା ମାନେ ଶିବଙ୍କୁ ଶାନ୍ତ କରିବା ପାଇଁକା। ଶିବଙ୍କୁ ଶାନ୍ତ କରିବା ପାଇଁ ପ୍ରତି ସୋମବାର ଆପଣ କଣ କରନ୍ତୁ? ଉପବାସ କରନ୍ତୁ। ମା ମାନଙ୍କ ପାଇଁ କହୁଛି, ଉପବାସ କରନ୍ତୁ ମାନେ ଚାଉଳର ତିଆରି ଜିନିଷ କିଛି ନ ଖାଇ ଶାକାହାରୀ ଭୋଜନଟେ ଜଳଖିଆ ଆକାରରେ ଗ୍ରହଣ କରନ୍ତୁ। ତା ସହିତ ଆମର ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କରନ୍ତୁ। ପୂର୍ଣ୍ଣମୀରେ ଚନ୍ଦ୍ର ପୂଜା କଣ ପାଇଁ କରିବେ ନା, ଚନ୍ଦ୍ର ଇଷ୍ଟ ଯେତେବେଳେ ଥିବ ଛୁଆର, ଶିବ ହିଁ ତାକୁ ପୂର୍ଣ୍ଣତା ଦିଅନ୍ତି। ସେଥିପାଇଁକା କିଛି କ୍ଷୀର, କିଛି ଅରୁଆ ଚାଉଳ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଦେଖି ପୂଜା କରି ପରିବାର ସମସ୍ତେ ସେ କ୍ଷୀରଟାକୁ ପାଆନ୍ତୁ। ତା ସହିତ ଛୁଆଙ୍କର ଭବିଷ୍ୟତ ଉଜ୍ଜଳ ପାଇଁକା ସୋମବାର ବ୍ରତଟେ କରନ୍ତୁ। ଆଉ ଶିବଲିଙ୍ଗରେ ଆପଣ ପ୍ରତିଦିନ କିଛି ଜଳ, କ୍ଷୀର, ପ୍ରତିଦିନ ଘରେ ଗୋଟେ ଛୋଟ ଶିବଲିଙ୍ଗ ରଖି, କାଚର ହଉ, ପାରଦର ହଉ, ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଛୁଆର ଭବିଷ୍ୟତ ଉଜ୍ଜଳ ହବ। ଜୟ ଶିବ ଶମ୍ଭୁ।